ಕುರ್ಚಿ ಮೂಸು ಪ್ರಿಯಾ. ಪ್ರಥಮ ಹೆಡ್‌ಲೈನ್ಸ್. ಕೊಳಹಂಡಿ ಜಿಲ್ಲೆ ಪಿಚ್ಚುಗಡಿ ಧೊಕ್ಕರೆ ದುಯ ಯುವಕ ಆಹತ. ପିକଅପ୍ ଭ୍ୟାନ୍କୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଏକ ମାଛ ବୋଝେଇ ଟ୍ରକ୍. ଦିନକ ପରେ ବାହାରିବ 2019 ନିର୍ବାଚନ ଫଳ. ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର. କେନ୍ଦୁଝର ଜିଲ୍ଲାରେ ପିଚୁବାଡ଼ି ଧକ୍କାରେ ଦୁଇ ଯୁବକ ଆହତ. ଗୁରୁତର ଅବସ୍ଥାରେ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏ ନେଇ ଉତ୍ତେଜନା ଦେଖାଦେଇଥିଲା. ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ. 18 ନମ୍ବର ଜାତୀୟ ରାଜପଥରେ ମାଞ୍ଚବନ୍ଧଠାରେ 4 ଲେନ୍ ରାସ୍ତା କାମ ଚାଲୁଥିବା ବେଳେ ବେଗବନ୍ କମ୍ପାନୀର ପିଚୁ ବୋଝେଇ ଟ୍ରକ୍ ରାସ୍ତାରେ ପିଚୁ ଓହ୍ଲାଉଥିଲା. ଗ୍ରାମବାସୀଙ୍କ କହିବା ଅନୁସାରେ ଗଣନାଥ ଏବଂ ବିଜୟ ଏକ ବାଇକ୍ରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍ଟି ପଛପଟୁ ଆସି ଧକ୍କା ଦେଇଥିଲା, ଫଳରେ ସେମାନେ ତଳେ ପଡ଼ିଯାଇଥିଲେ। ତାଙ୍କ ଉପରେ ପିଚୁ ଢାଳିଯିବାରୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି PRM ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇବା ସହିତ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମାତ୍ର ବେଗବୋନ୍ କମ୍ପାନୀ ପକ୍ଷରୁ ଗୁରୁତର ଆହତ ଦୁଇ ଯୁବକଙ୍କୁ ସମସ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦୁଝରରୁ ରମେଶ ସେନଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ପିକଅପ୍ ଭ୍ୟାନ୍କୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଏକ ମାଛ ବୋଝେଇ ଟ୍ରକ୍, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥରେ। ଆନ୍ଧ୍ରପ୍ରଦେଶରୁ ଏକ ମାଛ ବୋଝେଇ ଟ୍ରକ୍ ବିହାରକୁ ଯାଉଥିବା ବେଳେ ଚମ୍ପାଗଡ଼ ଛକ ନିକଟସ୍ଥ ରାସ୍ତାରେ ଅପର ପାର୍ଶ୍ୱରେ ଏକ ପିକଅପ୍ ଭ୍ୟାନ୍ ଡିଭାଇଡର ଡେଇଁ ଟ୍ରକ୍ ଆଡ଼କୁ ପଳାଇ ଆସିଥିଲା, ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏଥିରେ କେହି ମୃତାହତ ହୋଇନଥିବା ବେଳେ ପିକଅପ୍ ଭ୍ୟାନ୍ର ଚାଳକ ଏବଂ ଖଲାସି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଚାନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଦିନକ ପରେ ବାହାରିବ 2019 ନିର୍ବାଚନ ଫଳ, ଏ ନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 23 ତାରିଖରେ 146 ବିଧାନସଭା 21 ଲୋକସଭା ଆସନ ପାଇଁ ମତଗଣନା ହେବ। 63 କେନ୍ଦ୍ରରେ ଭୋଟ ଗଣତି ହେବ ନେଇ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ସକାଳ 8:00 ମତଗଣନା ଆରମ୍ଭ ହେବ। 6000 ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ଗତଥର ଅପେକ୍ଷା ଚଳିତ ବର୍ଷ 1721 ବୁଥ୍ ବଢ଼ିଛି। 7 ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ଗୋଟିଏ ଟେବୁଲରେ 3 ଜଣ ଲେଖାଏଁ ଅଧିକାରୀ ରହିବେ। ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ନିର୍ବାଚନ ଆୟୋଗ କହିଛନ୍ତି କି ପ୍ରତିଟି ଟେବୁଲରେ ଗୋଟିଏ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବ, ଯାହାଦ୍ୱାରା ଭୋଟ ଗଣତିରେ କୌଣସି ଭୁଲ ଭଟକ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ସୁପ୍ରିୟ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଜିଲ୍ଲାସ୍ତରୀୟ ସ୍ୱଚ୍ଛ ଭାରତ ସମର ଇଣ୍ଟର୍ଣ୍ଣସିପ୍ରେ କଲାରୁଦ୍ର ଯୁବକ ସଂଘକୁ ମିଳିଛି ପ୍ରଥମ ପୁରସ୍କାର, ଏନେଇ ସମଗ୍ର ଗ୍ରାମରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। ଉଲ୍ଲାସିତ କଳାହାଣ୍ଡି ଜିଲ୍ଲାର ହଜାରିପଡ଼ା ଗ୍ରାମର ସମଗ୍ର ଗ୍ରାମବାସୀ, ଏଥିରେ ବହୁ ଯୁବକ ସଂଘ ଅଂଶଗ୍ରହଣ କରିଥିବା ବେଳେ କଲାରୁଦ୍ର ଯୁବକ ସଂଘ ପ୍ରଥମ ସ୍ଥାନ ଅଧିକାର କରିଛି। ପୁରସ୍କାର ଦେବା ପାଇଁ NYK ଲେଖାପାଳ ଶ୍ରୀଯୁକ୍ତ ଦ୍ୱିତୀୟ ବନଛର ସଭାପତି ସନତ କୁମାର ସାହୁ, ସମ୍ପାଦକ ସୁଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଯୁବକମାନଙ୍କୁ ଚେକ୍ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଆଜି ରାଜ୍ୟରେ 4 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ଏନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଗତକାଲି ମାଲକାନଗିରି ଜିଲ୍ଲା ସମେତ କୋରାପୁଟ ଓ ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନ 3:30 ଯାଏଁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ 30-40 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ତେବେ ଏହି ସମୟ ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ସୁପ୍ରିୟ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ, ନମସ୍କାର।